ବନ୍ଧୁଗଣ, PHPର ଏହି ମୌଳିକ ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏଠାରେ ଆମେ ଇଫ୍ ଷ୍ଟେଟମେଣ୍ଟକୁ ଆଲୋଚନା କରିବା। ଯଦି ଆପଣ ପୂର୍ବରୁ କୋଡ୍କୁ ଲେଖି ସାରିଥିବେ, ତେବେ ଆପଣ ନିଶ୍ଚିତ ରୂପେ ଇଫ୍ ଷ୍ଟେଟମେଣ୍ଟ ସହିତ ପରିଚିତ ହୋଇଥିବେ। ଏହା PHPରେ ବେଶୀ କିଛି ଅଲଗା ନୁହେଁ। ଅଳ୍ପ ସମୟରେ ମୁଁ ଗୋଟିଏ ନିଷ୍ପାଦନ କରିବି ଏବଂ ଆପଣଙ୍କୁ ପ୍ରଦର୍ଶନ କରିବି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଠିକ୍ ଅଛି, ଏଠାରେ ଇଫ୍ ଷ୍ଟେଟମେଣ୍ଟ ଉପରେ ସମ୍ୟକ ସୂଚନା ଅଛି। ଏହା ଗୋଟିଏ କଣ୍ଡିସନକୁ ଗ୍ରହଣ କରିବ। ଯଦି କଣ୍ଡିସନଟି ଟ୍ରୁ ହୁଏ, ତେବେ ଏହା କୋଡ୍ରେ ଗୋଟିଏ ପାଥକୁ ନିଷ୍ପାଦନ କରିବ। ଯଦି ଏହା ଫଲ୍ସ ହୁଏ, ତେବେ ଏହା କୋଡ୍ର ଅନ୍ୟ ଏକ ପାଥକୁ ନିଷ୍ପାଦନ କରିବ। ଉଦାହରଣ ସ୍ୱରୂପ, ଏହା ଗଠନ ଅଟେ। ଇଫ୍ 1 = 1 କି ନୁହେଁ ଜାଣିବା ପାଇଁ କଣ୍ଡିସନ ବ୍ରାକେଟ୍ ମଧ୍ୟରେ ଅଛି। ମୁଁ ଏଠାରେ ଡବଲ ଇକ୍ୱାଲ ଟୁ ଚିହ୍ନ ବ୍ୟବହାର କରିବା ଲକ୍ଷ୍ୟ କରନ୍ତୁ। ଏହା କମ୍ପାରିଜନ ଅପରେଟର ଅଟେ। ଅନ୍ୟ ଟ୍ୟୁଟରରେ ଆମେ ଅପରେଟର୍ସ ବିଷୟରେ ଶିଖିବା। ଏହାକୁ ଇଜ୍ ଇକ୍ୱାଲ ଟୁ ଭାବେ ପଢାଯିବ, ଯଦିଓ ଏହା ଇକ୍ୱାଲ୍ସ ଭଳି ସମାନ ନୁହେଁ। ଯେତେବେଳେ ଆମେ ଭେରିଏବଲ ଗୁଡ଼ିକୁ ବ୍ୟବହାର କରୁ, ସେତେବେଳେ ତୁଳନା କରିବା ପାଇଁ ଡବଲ ଇକ୍ୱାଲ ଟୁ ବ୍ୟବହାର କରାଯାଇଥାଏ। ଯଦି ଟ୍ରୁ ପାଥକୁ ବ୍ୟବହାର କରିବାକୁ ଚାହାନ୍ତି, ତେବେ ଆପଣ ଦୁଇଟି କର୍ଲି ବ୍ରାକେଟକୁ ବ୍ୟବହାର କରିପାରିବେ। ଆମେ ଏଠାରେ ଗୋଟିଏକୁ ଖୋଲିବାକୁ ଯାଉଛୁ। ଆମର କୋଡ୍ ବ୍ରାକେଟ୍ ମଧ୍ୟରେ ରହିବ। ଯଦି ଏହା ନଟ୍ ଟ୍ରୁ ହୁଏ, ତେବେ ଆମେ ଏଲ୍ସ କହିବା। ସମାନ ଗଠନ, ତେଣୁ ଦୁଇଟି କର୍ଲି ବ୍ରାକେଟ୍। ଉଦାହରଣ ସ୍ୱରୂପ, ଇଫ୍ 1 = 1 ହୁଏ, ତେବେ ଆମେ 1 ଟ୍ରୁ ବୋଲି କହିବା। ଯଦି 1 = 1 ହୁଏ, ତେବେ ଆମ ଫାଇଲକୁ ରନ୍ କରିବା ଦ୍ୱାରା ନିଶ୍ଚିତ ରୂପେ ଫଲ୍ସ ପ୍ରାପ୍ତ କରିବା। ଯେହେତୁ 1 = 1, ତେଣୁ ଆମ ଫାଇଲକୁ ରନ୍ କରିବା ଦ୍ୱାରା ଟ୍ରୁ ପ୍ରାପ୍ତ ହେବ। ଏହାକୁ ପରିବର୍ତ୍ତନ କରନ୍ତୁ। ଯଦି 1 = 2 ହୁଏ, ଯାହା ସମ୍ଭବ ନୁହେଁ, ଆମେ ଫଲ୍ସ ପ୍ରାପ୍ତ କରିବା। ତେଣୁ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ସହିତ ସମାନ କି ନୁହେଁ ଜାଣିବା ପାଇଁ ଆମେ ଗୋଟିଏ ସରଳ ପ୍ରୋଗ୍ରାମ ସୃଷ୍ଟି କରିସାରିଛେ। ଗୋଟିଏ ପ୍ରୋଗ୍ରାମ ପାଇଁ ଏହା ଏକ ସାଧାସିଧା ଆପ୍ଲିକେସନ ଅଟେ, ତେଣୁ ମୁଁ ଅଧିକ କିଛି ସଂଯୁକ୍ତ କରିବାକୁ ଚାହେଁ। ପାସୱାର୍ଡକୁ ଆକ୍ସେସ୍ କରିବା ପାଇଁ ମୁଁ ଗୋଟିଏ ଛୋଟ ପ୍ରୋଗ୍ରାମ ସୃଷ୍ଟି କରିବି। ଆମେ ପାସୱାର୍ଡକୁ ଗୋଟିଏ ଭେରିଏବୁଲରେ ଷ୍ଟୋର କରିବା। ଉଦାହରଣ ସ୍ୱରୂପ, ଡଲାର ପାସୱାର୍ଡ ABC ଅଟେ। ନିମ୍ନଲିଖିତ ସାହାଯ୍ୟରେ ମୋର ଇଫ୍ ଫଙ୍କସନରେ ମୁଁ ଗୋଟିଏ ଭେରିଏବୁଲକୁ ସଂଯୁକ୍ତ କରିବାକୁ ଚାହେଁ। ଯଦି ପାସୱାର୍ଡ ଡବଲ ଇକ୍ୱାଲ୍ସ DEF କୁ ମନେ ରଖେ ଏବଂ ମୁଁ ଆକ୍ସେସ୍ ଗ୍ରାଣ୍ଟେଡ୍ ବୋଲି କହିବି। ଏଠାରେ ଗୋଟିଏ ଭୁଲ ହୋଇଯାଇଛି। DEF ହେଉଛି ପାସୱାର୍ଡ ଯାହାକୁ ଆମେ ୟୁଜରଙ୍କୁ ପଚାରିବାକୁ ଚାହୁଁଛୁ। ABC ହେଉଛି ପାସୱାର୍ଡ ଯାହାକୁ ମୁଁ ସିଷ୍ଟମରେ ପ୍ରବେଶ କରିଛି। ତେଣୁ ଯଦି ଏହା DEF ସହିତ ସମାନ ନ ହୁଏ, ତେବେ ମୁଁ ଆକ୍ସେସ୍ ଡିନାଏଡ୍ ବୋଲି କହିବି। ମୁଁ ପ୍ରବେଶ କରିଥିବା ପାସୱାର୍ଡ ABC ଅଟେ। ଷ୍ଟୋର ହୋଇଥିବା ପାସୱାର୍ଡ DEF ସହିତ ଆମେ ପାସୱାର୍ଡକୁ ତୁଳନା କରିବା। ଯଦି ଏହା DEF ସହିତ ସମାନ ହୁଏ, ତେବେ ଏହା ଆକ୍ସେସ୍ ଗ୍ରାଣ୍ଟେଡ୍ ବୋଲି କହିବ, ନଚେତ୍ ଆକ୍ସେସ୍ ଡିନାଏଡ୍। ଏହାକୁ ଚେଷ୍ଟା କରନ୍ତୁ। ଆକ୍ସେସ୍ ଡିନାଏଡ୍, ଏହାର କାରଣ ହେଉଛି ପାସୱାର୍ଡ ଗୁଡ଼ିକ ମେଳ ହେଉନାହାନ୍ତି। ଏହି ଆଧାରରେ ମୁଁ ଏଠାରେ ଗୋଟିଏ ଭେରିଏବୁଲକୁ ସଂଯୁକ୍ତ କରିଥିବା ଆପଣ ଦେଖିପାରିବେ। ଏହାକୁ DEF ରେ ପରିବର୍ତ୍ତନ କରନ୍ତୁ ଏବଂ ଆମେ ଆକ୍ସେସ୍ ଗ୍ରାଣ୍ଟେଡ୍ ପ୍ରାପ୍ତ କରିବା। ଯେହେତୁ ମୋର ଏଠାରେ କୋଡ୍ର ଗୋଟିଏ ଲାଇନ୍ ଅଛି ଏବଂ କୋଡ୍ର ଅନ୍ୟ ଲାଇନ୍ ଏଠାରେ ଅଛି, ମୁଁ କର୍ଲି ବ୍ରାକେଟ୍ ଗୁଡ଼ିକୁ କାଢି ଦେଇପାରିବି। ମୋ ପାଇଁ ଏହା ଟିକେ ଭଲ ଦେଖାଯାଉଛି। ଦୟାକରି ଧ୍ୟାନ ଦିଅନ୍ତୁ, କୋଡ୍ର ଗୋଟିଏ ଲାଇନ୍ ଥିବା ଏଭଳି ସରଳ ଇଫ୍ ଷ୍ଟେଟମେଣ୍ଟ ଗୁଡ଼ିକ ପାଇଁ କର୍ଲି ବ୍ରାକେଟ୍ ଗୁଡ଼ିକୁ ସଂଯୁକ୍ତ କରିବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଏଠାରେ ଲାଇନ୍ ପରେ ଲାଇନ୍ ଆବଶ୍ୟକ କରନ୍ତି, ତେବେ କର୍ଲି ବ୍ରାକେଟ୍ ଗୁଡ଼ିକର ଆବଶ୍ୟକତା ଅଛି। ଉଦାହରଣ ସ୍ୱରୂପ, ଏଠାରେ ଗୋଟିଏ ନୂତନ ଭେରିଏବୁଲକୁ ସେଟ୍ କରନ୍ତୁ, ଡଲାର ଆକ୍ସେସ୍ ଇକ୍ୱାଲ୍ସ ଆଲାଉଡ୍। ଏହା ପ୍ରକୃତରେ କୋଡ୍ର ଅନ୍ୟ ଏକ ଲାଇନ୍ ଅଟେ, କିନ୍ତୁ ଯେତେବେଳେ ମୁଁ ଏହାକୁ ଚେଷ୍ଟା କରିବା ସହିତ ରନ୍ କରିବି, ଗୋଟିଏ ତ୍ରୁଟି ପ୍ରାପ୍ତ ହେବ। ଏହା ଲାଇନ୍ 8ରେ ଗୋଟିଏ ଅବାଞ୍ଛିତ TELS ବୋଲି କହିବ। ଲାଇନ୍ 8କୁ ପ୍ରାପ୍ତ କରନ୍ତୁ, ଏହା ଏଠାରେ ଅଛି। ଏହା ପୂର୍ବରେ ଥିବା ଲାଇନ୍ ସମସ୍ୟା ସୃଷ୍ଟି କରୁଛି। ତେଣୁକରି ଆମକୁ 2 କିମ୍ବା ତତୋଧିକ କୋଡ୍ର ଲାଇନ୍ ଗୁଡ଼ିକ ମଧ୍ୟରେ ବଣ୍ଟନ କରିବା ପାଇଁ ପୁନର୍ବାର କର୍ଲି ବ୍ରାକେଟ୍ ଗୁଡ଼ିକୁ ସଂଯୁକ୍ତ କରିବା ଆବଶ୍ୟକ। ଏହାକୁ ରିଫ୍ରେସ୍ କରିବା ଦ୍ୱାରା ଆକ୍ସେସ୍ ଇଜ୍ ଗ୍ରାଣ୍ଟେଡ୍ ପ୍ରାପ୍ତ ହେବ। ବର୍ତ୍ତମାନ ଆଲାଉଡ୍ ପାଇଁ ଗୋଟିଏ ନୂତନ ଭେରିଏବୁଲ ଆକ୍ସେସ୍କୁ ସେଟ୍ କରାଯାଇଛି। ଏହା ବିଶେଷ ସାହାଯ୍ୟ କରିବ ନାହିଁ, କିନ୍ତୁ ମୁଁ ଆପଣଙ୍କୁ କେବଳ ଗୋଟିଏ ଉଦାହରଣ ଦେଉଥିଲି। ଏହା ଏବେ ମଧ୍ୟ ଗୋଟିଏ ସିଙ୍ଗଲ ଲାଇନ୍ରେ ଥିବା ଦେଖିପାରିବେ ଏବଂ ଏଗୁଡ଼ିକ ଡବଲ ଲାଇନ୍ ଅଟନ୍ତି। ଆପଣ ସେଗୁଡ଼ିକୁ ମିଶାଇ ପାରିବେ ନାହିଁ। ଠିକ୍ ଅଛି, ମୁଁ ଗୋଟିଏ ଭେରିଏବୁଲ ସୃଷ୍ଟି କରିସାରିଛି। ମୁଁ ଏହାକୁ ଗୋଟିଏ ଇଫ୍ ଷ୍ଟେଟମେଣ୍ଟ ସଂଯୁକ୍ତ କରିଛି। ଆଶା କରୁଛି ଏହା ଦରକାରୀ ହୋଇଥିଲା। ଏହା ଆମକୁ ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆଣେ। IIT ବମ୍ବେ ତରଫରୁ ପ୍ରଦୀପ ଚନ୍ଦ୍ର ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଧନ୍ୟବାଦ।